हे प्रभु ए लगाण वर्षा जोगु मो धान खेत पूरा नष्ट हो गलानी। एबे मु कौन करिबी? ମା ମା ଶୋଇପଡ଼ିଛନ୍ତି ନା କ'ଣ? ଉଠନ୍ତୁ ମା ମା। ବୋଉଙ୍କୁ ବୋଧେ ସତରେ ନିଦ ହେଇଯାଇଛି। ଉଠନ୍ତୁ ବୋଉ, ଦେଖନ୍ତୁ ତମ ପୁଅ କେତେ ମନ ଦୁଃଖ କରି ବସିଛନ୍ତି। ମୁଁ କିଛି ବି ବୁଝିପାରୁନି, କ'ଣ କରିବି? ମୋ ମୁଣ୍ଡ ଘୂରେଇ ଯାଉଛି। କ'ଣ ପାଇଁ ଏତେ ଅଭାବ ଲାଗି ରହୁଛି କିଛି ବି ବୁଝିପାରୁନି। ଧାନ କ୍ଷେତ ପୁରା ନଷ୍ଟ ହେଇଗଲା, ସବୁ ବାଟିଆ ଲସ୍। କ'ଣ କରିବି ବୋଉ, ଉଠନ୍ତୁ। ହଁ ରେ ମା, ତୁ ଯାହା କହୁଛୁ ଠିକ୍ କହୁଛୁ। ମୁଁ ବି ଲକ୍ଷ୍ୟ କରୁଛି ଘରେ ଯେମିତି ଅଭାବ ଲାଗି ରହିଲାଣି। ଏବେ ଆଉ କ'ଣ କରିବା? ଗୋଟେ କଥା ମନ ଦେଇ ଶୁଣୁ। ଏଥର ଦୀପାବଳିରେ ତୁ ମା ଭଲରେ ଲକ୍ଷ୍ମୀ ପୂଜା ଟିକିଏ କରେ, ଯେମିତି ସୁଖ ସମ୍ପତ୍ତି ପୁଣି ଫେରି ଆସିବ। କିଲୋ, ତୋର କ'ଣ ହେଇଛି କିଲୋ? ଏମିତି ମନ ଦୁଃଖ କରି ବସିଛୁ, କ'ଣ ଭାବୁଛୁ? ତୁ ତ କାହିଁ କିଛି କହୁନୁ? କ'ଣ ଆଉ ଭାବିବି, ଏ ଘର କଥା ବସି ଭାବୁଛି। ଫସଲରେ ଏତେ କ୍ଷତି ସହିଛି, ସବୁ ବାଟରେ ଏ ବର୍ଷ କ୍ଷତି ହେଉଛି, କ'ଣ ପାଇଁ ଜାଣିପାରୁନି। ଶାଶୁ ମାଆଙ୍କୁ ପଚାରୁଥିଲେ ଯେ ମାଆ କହିଲେ ଏ ବର୍ଷ ଦୀପାବଳିରେ ଭଲ ଭାବରେ ଲକ୍ଷ୍ମୀ ପୂଜା କରିବାକୁ। ଦୀପାବଳିରେ ଲକ୍ଷ୍ମୀ ପୂଜା କଲେ କୁଆଡ଼େ ସବୁ ଦୁଃଖ ଦୂର ହୋଇଯାଏ, ମୁଁ ଶୁଣୁଥିଲି। ଏଥର ମୁଁ ମନସ୍ଥ କରିଛି ଲକ୍ଷ୍ମୀ ପୂଜା ନିଶ୍ଚୟ କରିବି, ଆଉ ମୋ ଘରକୁ ଏ ବିପଦରୁ ନିଶ୍ଚୟ ରକ୍ଷା କରିବି। ତୁ ମଧ୍ୟ ସେଇଆ କରେ, ତୋ ଘରକୁ ବିପଦରୁ ଦୂରେଇ ରଖେ, ବୁଝିଲୁ?